ଆପଣ ଜାଣିଛନ୍ତି କି ଯିଏ ସମଗ୍ର ବ୍ରହ୍ମାଣ୍ଡର ମାଲିକ ସେ ବି ସାଧାରଣ ମଣିଷଙ୍କ ଭଳି ନିଜର ଶରୀର ବଦଳାନ୍ତି। ହଁ, ଶ୍ରୀକ୍ଷେତ୍ର ପୁରୀରେ ପ୍ରତି 12 ରୁ 19 ବର୍ଷରେ ଥରେ ଘଟେ ଏକ ଆଲୌକିକ ମହାପର୍ବ ଯାହାକୁ କୁହାଯାଏ ନବକଳେବର। କିନ୍ତୁ କାହିଁକି ଏବଂ କେମିତି ହୁଏ ମହାପ୍ରଭୁଙ୍କ ଏହି ରହସ୍ୟମୟ ପୁନର୍ଜନ୍ମ? ଚାଲନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ନବକଳେବରର ସହଜ ଅର୍ଥ ହେଉଛି ନୂଆ ଶରୀର ଧାରଣ କରିବା। ହିନ୍ଦୁ ଧର୍ମର ଗୀତା ଅନୁସାରେ ଆତ୍ମା ଯେମିତି ପୁରୁଣା ବସ୍ତ୍ର ତ୍ୟାଗ କରି ନୂଆ ବସ୍ତ୍ର ପିନ୍ଧେ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମଧ୍ୟ ସେମିତି ନିଜର ପୁରୁଣା ନିମକାଠର ମୂର୍ତ୍ତିକୁ ବଦଳାଇ ନୂଆ ମୂର୍ତ୍ତିରେ ପ୍ରବେଶ କରନ୍ତି। ଏହା ସେଇ ବର୍ଷ ହିଁ ହୁଏ ଯେଉଁ ବର୍ଷ ଆଷାଢ ମାସ 2ଟି ପଡେ, ଯାହାକୁ ଯୋଡ ଆଷାଢ ବା ମାଳ ମାସ କୁହାଯାଏ। ଏହି ଯାତ୍ରା ଆରମ୍ଭ ହୁଏ କାକଟପୁର ମା ମଙ୍ଗଳାଙ୍କ ପୀଠରୁ। ଶ୍ରୀମନ୍ଦିରର ଦଇତାପତି ସେବକ ମାନଙ୍କ ମାଙ୍କ ସ୍ୱପ୍ନାଦେଶ ପାଇଁ ସେଇ ଖାସ ନିମ ଗଛକୁ ଖୋଜିବାକୁ ବାହାରନ୍ତି, ଯାହାକୁ ଦାରୁ କୁହାଯାଏ। କିନ୍ତୁ ସେଇ ଗଛ ସାଧାରଣ ନୁହେଁ, ସେଥିରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଭଳି ଚିହ୍ନ ଥିବା ଦରକାର। ଗଛ ମୂଳରେ କାହାରି ଉଇ ହୁଙ୍କା ଥିବା ଦରକାର ଏବଂ ପାଖରେ ଶ୍ମଶାନ ବା ସାପର ବସା ଥିବା ଆବଶ୍ୟକ। ଦାରୁ ମିଳିବା ପରେ ତାକୁ ଶଗଡିରେ ଶ୍ରୀମନ୍ଦିରକୁ ଅଣାଯାଏ ଏବଂ ଗୁପ୍ତ କୋଠରୀରେ ନୂଆ ବିଗ୍ରହ ତିଆରି ହୁଏ। ନବକଳେବରର ସବୁଠୁ ରହସ୍ୟମୟ ମୁହୂର୍ତ୍ତ ହେଉଛି ବ୍ରହ୍ମ ପଦାର୍ଥ ପରିବର୍ତ୍ତନ। ମଧ୍ୟରାତ୍ରିରେ ପୁରା ପୁରୀ ସହରର ବିଦ୍ୟୁତ କାଟି ଦିଆଯାଏ। ଶ୍ରୀମନ୍ଦିର ଚାରିପାଖରେ ଅନ୍ଧାର କରି ଦିଆଯାଏ। ଜଣେ ବୟସ୍କ ଦଇତାପତି ସେବଙ୍କ ଆଖିରେ ପଟି ଏବଂ ହାତରେ କପଡା ବାନ୍ଧି ପୁରୁଣା ମୂର୍ତ୍ତି ଭିତରକୁ ବ୍ରହ୍ମ ପଦାର୍ଥ ବାହାର କରି ନୂଆ ମୂର୍ତ୍ତି ଭିତରେ ସ୍ଥାପନ କରନ୍ତି। ଆଜି ପର୍ଯ୍ୟନ୍ତ କେହି ଜାଣି ନାହାନ୍ତି ଯେ ସେଇ ବ୍ରହ୍ମ ପଦାର୍ଥ ପ୍ରକୃତରେ କଣ କୁହାଯାଏ। ସେଥିରୁ ଏତେ ଶକ୍ତିଶାଳୀ ଆଲୋକ ବାହାରେ ଯେ ବିନା ପଟିରେ ଦେଖିଲେ ମଣିଷ ଅନ୍ଧ ହୋଇଯିବ। ଏହାପରେ ପୁରୁଣା ମୂର୍ତ୍ତି ଗୁଡିକ କୋଇଲି ବୈକୁଣ୍ଠରେ ସମାଧି ଦିଆଯାଏ ଏବଂ ମହାପ୍ରଭୁ ନୂଆ ରୂପରେ ରଥଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହା ହିଁ ଜଗନ୍ନାଥ ସଂସ୍କୃତିର ଅମରତ୍ୱ ଓ ରହସ୍ୟ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଓଡିଶାର ଏଭଳି ଅଜଣା ତଥ୍ୟ ପାଇଁ ଟପର ଟକ୍ସ ଓଡିଆକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।